ଆଉ ଶୁଖିଲା ଲଙ୍କା ପକାଇବା। ଫୁଟିଗଲା ପରେ ଆମେ ଲଙ୍କା ଗୁଣ୍ଡ ଚିକେନ୍ ମସଲା ପକାଇବା। ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ ବେସର ପାଣିଟାକୁ ଚୋପା ବାହାର କରିକି ତାକୁ ରଖିଛେ ଢାଳିଦେବା। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଲୁଣ ଆଉ ହଳଦୀ ଟିକେ ଦେଇକି ଅଳ୍ପ ଟିକେ ଲୁଣ ଅଳ୍ପ ଟିକେ ହଳଦୀ ପକାଇବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେ ପୁରା ପାଣି ଶୁଖା ଫୁଟିଗଲା ପରେ ଡଙ୍କ ଆଉ ଆଳୁକୁ ଖରଡ଼ିକି ରଖିଥିଲେ ତାକୁ ସେଥିରେ ପକାଇଦେବା। ତା ସାଙ୍ଗରେ ବଡ଼ି ଟିକେ ବି ପକାଇ ଦେଇଛି। ତାକୁ ବାସ୍ ଟିକେ ଛାଡ଼ିଦେବା। ସେ ଟିକେ ସମୟ ସିଝିଗଲା ପରେ ତାକୁ ଆମେ ଘୋଡ଼େଇଦେବା। ଆସିଲାଣି ପୋଖରୀ ଡଙ୍କରେ ପାଣି ଶୁଖି ଆସିଲାଣି। ଗରମ ମସଲା ଟିକେ ଆଡ଼୍ କରିଦେବା। ତାକୁ ପାଣି ପୁରା ଶୁଖି ଆସିବ ଅଳ୍ପ ଟିକେ ଥିବ ଆମେ ତାକୁ